ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମିକୁ। ତ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନ୍ୟୁଜ୍ ଅପଡ଼େଟ୍, ଯେଉଁଟାକି ପ୍ଲସ୍ ଟୁ ଆଉ ପ୍ଲସ୍ ଥ୍ରୀ ପିଲାମାନଙ୍କ ପାଇଁ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଓଏସ୍ୟୁରେ। ଓଏସ୍ୟୁର 2022-23 ସେସନ୍ ପାଇଁ ଆପଣଙ୍କର ନୋଟିସ୍ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇବି ଯେ ଆପଣ କେମିତି ଆବେଦନ କରିବେ, ଆଡ଼ମିସନ୍ ଫିଜ୍ କେତେ, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଆପଣ ଓଏସ୍ୟୁ ପିଲାଙ୍କୁ ସ୍କଲାରସିପ୍ ଦିଆଯାଏ ନା ନାହିଁ, ସେ ବିଷୟରେ ମୁଁ ସବୁ ଏ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ପ୍ରଥମେ ଆପଣ ଦେଖିଦିଅନ୍ତୁ, ଏଇଟା କାଲି ହିଁ ଆସିଛି ଆପଣମାନଙ୍କ ପାଇଁ ନୋଟିସ୍ଟି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ସବୁବେଳେ ଏମିତି ଅଥେଣ୍ଟିକ୍ ଜେନୁଇନ୍ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମେ ଆପଣ ଆବେଦନ କେମିତି କରିବେ, ହେଲା। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଓଏସ୍ଓର ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, ଟିକେ ୱେଟ୍ କରନ୍ତୁ। ପ୍ରଥମେ ତ ମୁଁ ଆପଣମାନଙ୍କୁ ଦେଖାଇବି କେଉଁ କେଉଁ କୋର୍ସ, କେଉଁ କେଉଁ ପ୍ରୋଗ୍ରାମ୍ ଆପଣମାନଙ୍କର ଅଫର୍ ଅଛି ଓଏସ୍ଓରେ। ଦେଖନ୍ତୁ, ମାଷ୍ଟର୍ ଡିଗ୍ରୀ, ଯେଉଁମାନେ ପ୍ଲସ୍ ଥ୍ରୀ କରୁଛନ୍ତି, ମାନେ ପ୍ଲସ୍ ଥ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି, ମାନେ ସିପିଇଟି ଦେଇଛନ୍ତି, ପ୍ଲସ୍ ଆପଣଙ୍କର ସିପିଇଟି ହେଲାନି, ଆପଣ ଚାହିଁଲେ ଗୋଟେ ପିଜି କୋର୍ସ କରିବା ପାଇଁ, ତ ଆପଣମାନେ ମାଷ୍ଟର୍ ଇନ୍ ଇକୋନୋମିକ୍ସ, ଇଂଲିଶ, ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ, ପଲିଟିକ୍ସ, ବହୁତ ଗୁଡ଼ାଏ, ରୁରାଲ୍ ଡେଭଲପମେଣ୍ଟ, ସାଂସ୍କ୍ରିତ, ସୋସିଓଲୋଜି, କମର୍ସ, ତ ବହୁତ ଗୁଡ଼ାଏ ଆପଣଙ୍କର ମାଷ୍ଟର୍ ଡିଗ୍ରୀ ପ୍ରୋଗ୍ରାମ୍ ଅଛି ଓଏସ୍ଓରେ, ଆଭେଲେବୁଲ୍ ଅଛି, ତ ଆପଣମାନେ ଆଡ଼ମିସନ୍ କରିପାରିବେ, ହେଲା। ତ ତା'ର ଫିଜ୍ଟି ହେଉଛି 5400, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ହେଲା। ତ ଆପଣମାନେ ଚାହିଁଲେ ଆଡ଼ମିସନ୍ କରିପାରିବେ। ଆଉ ଯେଉଁମାନେ ବି ଇନ୍ ସର୍ଭିସ୍ ଟିଚର୍, ହେଲା, ଯେଉଁମାନେ ଏବେ ରିସେଣ୍ଟଲି ଇନିସିଆଲ୍ ଆପଏଣ୍ଟି ପାଇଛନ୍ତି ବା ହାଇସ୍କୁଲ୍ ଟିଚର୍ ବା ଓଇଭିଏସ୍ ପାଇଛନ୍ତି, ସେଇମାନେ ମଧ୍ୟ ତାଙ୍କର ପଢ଼ିବାର ଇଚ୍ଛା ଅଛି, ତ ସେଇମାନେ ମଧ୍ୟ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ ଏଇଥିରେ, ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଯେମିତି ଆମର ରେଗୁଲାର କୋର୍ସରେ ଯେମିତି ଆପଣଙ୍କୁ ବହୁତ ଗୁଡ଼ାଏ ଦେବାକୁ ପଡ଼େ ଡକ୍ୟୁମେଣ୍ଟ, ଏଇଠି କିଛି ନାହିଁ, ମୁଁ ଆପଣମାନଙ୍କୁ ସେଇଟା ସବୁ କହିବି। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖୁଛି, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତ ମୁଁ ତଥାପି ଆପଣଙ୍କୁ କହିଦେଉଛି, ହେଲା। ତ ପ୍ରଥମେ ଆପଣମାନେ ଏମିତି ଆପଣଙ୍କ ଗୁଗୁଲ୍ ଯେଉଁ ବ୍ରାଉଜର୍ ଅଛି ସେଇଟାକୁ ଯାଇକି ଓଏସ୍ଓୟୁ ଟାଇପିଂ କରିବେ। ଓଏସ୍ଓୟୁ ଟାଇପିଂ କଲା ପରେ ଆପଣମାନଙ୍କ ସାମ୍ନାରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ ଓଏସ୍ଓୟୁର, ଯେଉଁଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଓଏସ୍ଓୟୁର। ତ ଦେଖିପାରୁଥିବେ ଏଇଟା ଆପଣମାନଙ୍କର ଓଏସ୍ଓର ଅଫିସିଆଲ୍ ୱେବସାଇଟ୍। ତଳକୁ ତଳକୁ ଯଦି ଯିବେ ଆପଣମାନେ ଦେଖିପାରିବେ ଯେ ଆଡ଼ମିସନ୍ ଓପନ୍ ଫର୍ ଏକାଡେମିକ୍ ସେସନ୍ ଜୁଲାଇ, ହେଲା। ତ ଆପଣମାନେ ଜାଣିଥିବେ ଇଗ୍ନୋରେ 2ଟି ସେସନ୍ରେ ଆଡ଼ମିସନ୍ ହୁଏ, ଜୁଲାଇ ଆଉ ଡିସେମ୍ବର, କିନ୍ତୁ ଓଏସ୍ଓୟୁରେ ଯେଉଁଟା ଡିଷ୍ଟାନ୍ସ କୋର୍ସ, ହେଲା, ଆପଣମାନେ ଯେଉଁଟା ଡିଷ୍ଟାନ୍ସ କହିପାରିବେ, ସେଇଟାରେ କେବଳ ହିଁ ଜୁଲାଇ ମାସରେ ହିଁ ଆଡ଼ମିସନ୍ ହୁଏ, ହେଲା। ତ ଯିଏ ଆଡ଼ମିସନ୍ ନେଇଛି ସେ ହିଁ ଜାଣିଛି, ବହୁ ଜଣ କହନ୍ତି ଜୁଲାଇ ଡିସେମ୍ବର ହୁଏ, କାରଣ କେବେ ହେଲେ ଜୁଲାଇ ଡିସେମ୍ବର ହୁଏନି, ଓନ୍ଲି ଜୁଲାଇ ମନ୍ଥରେ ହିଁ ହୁଏ ତା'ର ଆଡ଼ମିସନ୍, ହେଲା। ତ କରୋନା ପାଇଁ ଟିକେ ଲେଟ୍ ଥିଲା, କିନ୍ତୁ ସେମାନେ ଏକାଡେମି ସେସନ୍କୁ ଯେଉଁ ହିସାବରେ ପୂର୍ବରୁ ଚାଲିଥିଲା ସେଇ ହିସାବରେ ମେକଅପ୍ କରିବା ପାଇଁ ଚାହୁଁଛନ୍ତି। ତ କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍, ସେଇଟା ମୁଁ କହିବି, ଦେଖନ୍ତୁ କେମିତି କ'ଣ ଆପଣ କରିବେ। ତ ଏଠିକି ପ୍ରଥମେ ଏଠିକି ଯିବା, ଆମେ ଦେଖିଦେବା ନୋଟିସ୍ଟି ଆପଣମାନଙ୍କର। ତ ଏଠି ଦେଖନ୍ତୁ ଆପଣମାନଙ୍କର ରହିଯାଇଛି ଆଡ଼ମିସନ୍ ପ୍ରସ୍ପେକ୍ଟସ୍ ଆଉ କ୍ଲିକ୍ ହିୟର୍ ଟୁ ଗୋ ଅନଲାଇନ୍ ଆପ୍ଲିକେସନ୍। ତ ଯଦି ଆପଣ ଦେଖିବେ ଆପଣଙ୍କର ଲାଷ୍ଟ ଡେଟ୍, ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି, ଆପଣଙ୍କର ଅଲରେଡ଼ି 10 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି, 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଛି, ପାଖାପାଖି 1 ମନ୍ଥ, ହେଲା। ତ ଏଇଟା ପ୍ରାୟତଃ ଏକ୍ସଟେଣ୍ଡ ହୁଏ, ଆପଣମାନେ ଜାଣିଥିବେ, ଯେଉଁମାନେ ଆପଣଙ୍କର ବଡ଼ ଭାଇ ଭଉଣୀମାନେ ଯଦି ଆଡ଼ମିସନ୍ କରିଥିବେ ଜାଣିଥିବେ, ଏଇଟା ବହୁତ ମାନେ କ'ଣ ହୁଏ ନା, ଡିଲେ ହୁଏ ତା'ର ଆଡ଼ମିସନ୍ ପ୍ରୋସେସ୍, ଏକ୍ଜାମ୍ ଠିକ୍ ଟାଇମ୍ ସମୟରେ କଣ୍ଡକ୍ଟ ହୁଏ, ଆପଣଙ୍କର ରେଜଲ୍ଟ ମଧ୍ୟ ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେନ୍ ଆଉ ଯଦି ଆମେ ଦେଖିବା ଆଡ଼ମିସନ୍ ପ୍ରସ୍ପେକ୍ଟସ୍ଟା କ'ଣ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଲା। ଦେଖନ୍ତୁ ଏଇଟା ଆପଣଙ୍କର 12 MB ଗୋଟେ ଆଡ଼ମିସନ୍ ପ୍ରସ୍ପେକ୍ଟସ୍ ଅଛି, ଯଦି ଏଠି ଦେଖିବେ ଆପଣମାନେ, ଏଠାରେ ଦେଖନ୍ତୁ ଆପଣଙ୍କର ପ୍ରୋଗ୍ରାମ୍ ମାଷ୍ଟର୍ ଡିଗ୍ରୀର, ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ 4 ବର୍ଷ ଭିତରେ ହିଁ କୋର୍ସଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏମ୍ ଏ କୋର୍ସ ମୁଁ ଏଇଟା କହୁଛି, ହେଲା। ମିନିମମ୍ 2 ବର୍ଷ, ମ୍ୟାକ୍ସିମମ୍ 4 ବର୍ଷ। ସେମିତି ଆପଣଙ୍କର ଯଦି BA ଯେଉଁଟା ଦେଖିବେ, ଆପଣଙ୍କର କ'ଣ ଥାଏ ନା, 3 ଇୟର୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ଥାଏ, କିନ୍ତୁ ଓଏସ୍ଓ ଆପଣଙ୍କୁ ମ୍ୟାକ୍ସିମମ୍ 6 ଇୟର୍ ଦେଉଛି, ହେଲା, ଆପଣ ସେଇ ଭିତରେ ହିଁ ଆପଣ ମାନେ ଗ୍ରାଜୁଏଟ୍ ହେବେ। ଦେନ୍ ଆପଣଙ୍କର ଡିପ୍ଲୋମା ପ୍ରୋଗ୍ରାମ୍ ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର୍ଟେ, ହେଲା, ସେଇଟା ଆପଣଙ୍କୁ 1 ଇୟର୍ ଭିତରେ ହିଁ ସାରିବାକୁ ପଡ଼ିବ, ଯଦି ମ୍ୟାକ୍ସିମମ୍ ଆପଣ ଟାଇମ୍ ନେଉଛନ୍ତି ତାହେଲେ 2 ଇୟର୍। ସେମିତି ତଳକୁ ତଳ ଯଦି ଦେଖିବେ ଆପଣମାନେ ସବୁ ଅଛି ଏଇଟା ଆପଣମାନଙ୍କର, ହେଲା, କେଉଁ କେଉଁ
ସେମିଷ୍ଟାର ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିବେ ସେଇଟା ଆପଣଙ୍କର ଦିଆ ଦେଇଛି ପ୍ରସ୍ପେକ୍ଟସ୍। ମୁଁ ଆପଣଙ୍କୁ ଆଉ ଥରେ ଫିଜ୍ ବିଷୟରେ ଜଣାଇ ଦେଉଛି କେତେ କ'ଣ ଦରକାର ହୁଏ ହେଲା। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ହାଇଲାଇଟ୍ ଅଫ୍ ଦି ପ୍ରୋଗ୍ରାମ୍ ଡ୍ୟୁରେସନ୍, ଆପଣଙ୍କର ଏମ୍ଏର ମୁଁ କହିଥିଲି ଆପଣଙ୍କର 2 ବର୍ଷ, ମ୍ୟାକ୍ସିମମ୍ 4 ବର୍ଷ, କିନ୍ତୁ ଏଇଥରକ ସେମାନେ କୋର୍ସ ଫିଟା ଟିକିଏ ମାନେ ବଢ଼େ ହାଇକ୍ କରିଛନ୍ତି। ପୂର୍ବଥର ଆପଣଙ୍କର 5,400 ଥିଲା, କିନ୍ତୁ ଏଇଥରକ ଆପଣଙ୍କର ପ୍ଲସ୍ 500 ଆପଣଙ୍କର ଏଡ଼୍ କରିକି 5,900 ହେଇଯାଇଛି ହେଲା, ଆରାଉଣ୍ଡ 6,000 ହେଲା। ପ୍ଲସ୍ ଆପଣଙ୍କର ଯେତେବେଳେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ ସେତେବେଳେ ଆପଣଙ୍କୁ 500 ଟଙ୍କା ପେ କରିବାକୁ ପଡ଼ିବ। ତ ଆରାଉଣ୍ଡ ଯଦି ଆମେ ଦେଖିବା ଆପଣଙ୍କର ପାଖାପାଖି ଆପଣଙ୍କର 12,000ରେ ଆପଣଙ୍କର ହେଇଯିବ ହେଲା, 12,000 ଭିତରେ ଆପଣଙ୍କର ଗୋଟେ ଡିଗ୍ରୀ ମିଳିଯିବ ଆପଣଙ୍କୁ। ସେମିତି ଯଦି ଏଇଟା ହେଲା ଆପଣଙ୍କର ମାଷ୍ଟର୍ ଅଫ୍ କ'ଣ ଆର୍ଟ୍ସ, ମାଷ୍ଟର୍ ଅଫ୍ ଯେଉଁ ଏମ୍ଏର ହେଲା, ଦେନ୍ ଆପଣଙ୍କର ଯେଉଁଟା ଅଛି ଏମ୍ଏ ଭିତରେ ଆପଣଙ୍କର ଆର୍ଟ୍ସ ଭିତରେ ଯେଉଁ ଯେଉଁ କୋର୍ସ ଅଛି ସେହି ସବୁର ଫିଜ୍ ପ୍ରାୟତଃ ସବୁ ସମାନ। ଆପଣ ହିନ୍ଦୀର ମଧ୍ୟ ଦେଖିପାରୁଥିବେ 5,900 ଅଛି, ଦେନ୍ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଉ ଗୋଟେ, ଏଇଟା ମଧ୍ୟ 5,900 ଅଛି, ପ୍ରାୟ ସବୁ ସମାନ। କିନ୍ତୁ ଏବେ ଯଦି ବିଏର ମୁଁ ଦେଖେଇବି ଆପଣମାନେ ଟିକିଏ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ ବ୍ୟାଚଲର୍ ଅଣ୍ଡର୍ ଗ୍ରାଜୁଏଟ୍ ତାଙ୍କର କେତେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇଦେଉଛି ହେଲା। ପ୍ରାୟ ସମସ୍ତଙ୍କର କ'ଣ ଅଛି ନା, ଯେତେବେଳେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ ସେତେବେଳେ ଆପଣ 500 ଟଙ୍କା ପେ କରିବାକୁ ହିଁ ପଡ଼ିବ। ତ ଦେଖନ୍ତୁ ତା'ର କୋର୍ସ ଫି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କୋର୍ସ ଫି ଆପଣ 3,900 ହେଲା, ଯେଉଁଟାକି ଏଥରକ ପ୍ରାୟତଃ ବଢ଼େଇ ଦେଇଛନ୍ତି ସେମାନେ, 400-500 ବଢ଼େଇଦେ, ଆର ଥର 3,500 ଥିଲା, ଏଥରକ 3,900 ସେମାନେ ବଢ଼େଇଛନ୍ତି, ପ୍ରାୟ ସବୁ ସମାନ ଏଇଟା। ତ ରାଉଣ୍ଡ ଫିଗର ଆପଣଙ୍କର ଯେତେବେଳେ ରିଆଡ଼ମିସନ ହେଇଟା ହେବ ସେଇଟା ଆପଣଙ୍କର ଡିଡକ୍ସନ୍ ହେବ, ରିଡ୍ୟୁସ୍ ହେଇକି ଆପଣଙ୍କର 3,500 ଆମେ ଏମିତି ପେ କରିବେ ହେଲା। ତ ଦେଖନ୍ତୁ ଏଇଟା ସବୁ ଆପଣଙ୍କ ପାଇଁ ଥିଲା। ଏବେ ନେକ୍ସଟ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର ହେଲା, ତ ମୁଁ ଆପଣମାନଙ୍କୁ ଡକୁମେଣ୍ଟ ଦେଖାଇ ଦେଉଛି କେଉଁ କେଉଁ ଡକୁମେଣ୍ଟ ଦରକାର ଆପଣମାନଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର ରିଜିଅନାଲ୍ ସେଣ୍ଟର ଗୁଡ଼ା କେଉଁ କେଉଁଠାରେ ଅଛି, ଆପଣମାନେ ଷ୍ଟଡ଼ି ସେଣ୍ଟର ଯେଉଁଟା ଦେଖିପାରିବେ ହେଲା। ସ୍କଲାର ଏଠି ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଇଥିଲି ଯେ ଆପଣଙ୍କର ତ ଦେଖନ୍ତୁ ଏଠି ଆପଣଙ୍କର କେଉଁ କେଉଁ ସୁବିଧା ସ୍ପେଶାଲ ଫିଚର୍ସ କ'ଣ କ'ଣ ଆପଣଙ୍କର ଆପଣଙ୍କୁ ମିଳୁଛି ସେଇଟା ଦେଇଛି। ସ୍କଲାରସିପ୍ ହେଲା, ସ୍କଲାରସିପ୍ ଆର୍ ଆଭେଲେବୁଲ୍ ଟୁ ଦି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଫ୍ SC ST SC BC PH ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନର୍ମସ୍ ହେଲା। ତ ଆପଣ ଯଦି SC ST କିମ୍ବା PH ବା SC BC ଅଣ୍ଡର୍ରେ ଆଉଛନ୍ତି ତାହେଲେ ଆପଣଙ୍କୁ ସ୍କଲାରସିପ୍ ମିଳିବ, ଯେଉଁଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ରେ ଆପଣ ଆବେଦନ କରିବେ ତାପରେ ମିଳିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏଇଟା ଖାସ କରି କହୁଛି, ଯେଉଁମାନେ ଆଶା କରିଥିବେ ଯେ ମୁଁ OSO ରେ ଆଡ଼ମିସନ୍ କଲା ପରେ ଯେଉଁ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ଯେଉଁଟା ଆପଣ ପାଉଛନ୍ତି ସେଇଟା ହୁଏତ ଏବେ ଡିଷ୍ଟାନ୍ସ କୋର୍ସ ବାଲାଙ୍କୁ ଆଉ ଦିଆଯାଉନି। ତ ଯେଉଁମାନେ ବି ଭାବୁଛନ୍ତି ଯେ ମୁଁ OSO ରେ ଆଡ଼ମିସନ୍ କରିକି ପାଇବି ତାହା ଭୁଲି ଯାଆନ୍ତୁ, କାହିଁକି ନା ଆମେ ମଧ୍ୟ ସେମିତି ଭାବୁଥିଲୁ ଯେ ଆମେ ମଧ୍ୟ ପାଇବୁ, କିନ୍ତୁ ଆମେ ମଧ୍ୟ ପାଇନୁ। ତ ଠିକ୍ ଅଛି ଚାଲନ୍ତୁ, ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର ଗତଥର ଥିଲା ଆପଣଙ୍କୁ 100 ହେଲା, ଯେଉଁ ଆସାଇନମେଣ୍ଟ ଆପଣ ଦେବେ ଗୋଟେ ପେପରକୁ 100 ମାନେ, ଏଇଥର କିନ୍ତୁ 100 ଟଙ୍କା ଏଇଥର କିନ୍ତୁ ସେମାନେ 150 କରିଦେଇଛନ୍ତି, 150 କରିଦେଇଛନ୍ତି ଫର୍ମ ଫିଲ୍ଅପ୍ ହେଲା। ତ ସବୁ କୋର୍ସ ଫି ବଢ଼େଇବା ସଙ୍ଗେ ସଙ୍ଗେ ସେମାନେ ଆସାଇନମେଣ୍ଟର ଯେଉଁ ଫର୍ମ ଫିଲ୍ଅପ୍ ଫି ମଧ୍ୟ 50-100 ଏମିତି 50 ଟଙ୍କା ବଢ଼େଇ ଦେଇଛନ୍ତି। ଦେନ୍ ଆପଣ ଇ ଲାଇବ୍ରେରୀ ସୁବିଧା ହେଇଟା ଆପଣଙ୍କର ମିଳିଯିବ, ଅନଲାଇନ୍ରେ ହିଁ ଆପଣଙ୍କର କାଉନସେଲିଂ ସେସନ୍ ବି ଇ ଜ୍ଞାନ ସାଗରରେ ଆପଣ ସବୁ ପାଇଯିବେ, ଇ ଜ୍ଞାନ ଜ୍ୟୋତିରେ ଆପଣ ସବୁ ଆଭେଲେବୁଲ୍ ହେଇଯିବ, ଏଇଟା ଆପଣଙ୍କର ସବୁ କିଛି ଏଇଠାରେ ପ୍ରସ୍ପେକ୍ଟସ୍ରେ ଆପଣ ପାଇଯିବେ। ଦେନ୍ ଆପଣଙ୍କର ଆବେଦନ କରିବେ କେମିତି ହେଲା, ତା ଆଉ ଗୋଟେ କଥା ମୁଁ କହିଦେଉଛି, ତା'ର ମେନ୍ ସେଣ୍ଟର୍ଟି ହେଉଛି OSO ର ହେଲା, ଯେଉଁଟା ଆମର ସମ୍ବଲପୁରରେ ଅଛି, GMU ରେ OSO ସମ୍ବଲପୁର ହେଲା ତା'ର ମେନ୍ ସେଣ୍ଟର୍, ହେଡ଼୍କ୍ୱାର୍ଟର୍ଟା OSO ର ହେଲା, ସେଇଟା ଆପଣମାନେ ଜାଣିଥାନ୍ତୁ। ତ ଏବେ ଆମେ ଜାଣିବା ଯେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ହେଉଛି କେମିତି ହେଲା, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ମୁଁ ଏଣ୍ଡ କରିଦେବି ବହୁତ ଶୀଘ୍ର, ଟିକିଏ ୱେଟ୍ କରନ୍ତୁ। ଏଠି ଆଡ଼ମିସନ୍ ଯିବେ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ ଆପଣମାନେ ଯେଉଁମାନେ ଆଭେଲେବୁଲ୍, ଦେଖନ୍ତୁ ଏଠି ଅଛି ସବୁ। ତ ଫାଷ୍ଟ କ'ଣ କରିବେ ଆପଣ, ନ୍ୟୁ ରେଜିଷ୍ଟ୍ରେସନ୍କୁ ଯିବେ, ନ୍ୟୁ ରେଜିଷ୍ଟ୍ରେସନ୍କୁ ଗଲା ପରେ ଆପଣମାନେ ଯେଉଁ ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ଚୁଜ୍ କରିବାର ଅଛି ସେଇଠୁ ଚୁଜ୍ କଲା ପରେ ଆପଣ ନେମ୍, ଇମେଲ୍ ID, ସେଲ୍ ଫୋନ୍, ପାସୱାର୍ଡ଼ କନଫର୍ମ ଦେଇସାରିଲା ପରେ ଏଗ୍ରି କରି ସବମିଟ୍ କରିବେ। ତାପରେ ଯାଇକି ଆପଣ ନେକ୍ସଟ ଆପଣଙ୍କର କିଛି ଦେବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି ଡକ୍ୟୁମେଣ୍ଟ ଖାଲି ଫଟୋ ଆଉ ସିଗ୍ନେଚର୍, ପ୍ଲସ୍ ଆପଣଙ୍କର ଯେଉଁ ହାୟର ଏଜୁକେସନ୍ କ'ଣ ଅଛି କି, ମାନେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି ଆଉ OSO ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଦେବେ ବ୍ୟାଚଲର୍ ଡିଗ୍ରୀ ଅଫ୍ ଆର୍ଟ୍ସ ୱିଥ୍ ଇଣ୍ଟିଗ୍ରେଟେଡ୍ BEd ହେଲା। ତ
ଆଉ କିଛି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଏତିକି ହିଁ ଆପଣଙ୍କର ଅଛି। ଆଉ ଯେଉଁ ସ୍କଲାରସିପ୍ କଥା ଆପଣମାନେ ସବୁ ଆପଣଙ୍କୁ ମିଳିବ, ସ୍କଲାରସିପ୍ ଆବେଦନ ସେମିତି ଯେଉଁ ହିସାବରେ ମୁଁ ଆପଣମାନଙ୍କୁ କହିଲି ସେହି ହିସାବରେ ଆପଣମାନେ ଆବେଦନ କରିବେ। ଭାବୁଛି ଭିଡ଼ିଓଟି ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ହେଲା। ତ ଦେଖନ୍ତୁ ଆବେଦନ କେମିତି କରିବେ, ମୁଁ କହିଦେଲି। ଆଡ଼ମିସନ୍ ଫିସ୍ ଆପଣଙ୍କର ବଢ଼ିଛି ଏଇଥରକ 5,900 ହେଇଛି, ଯେଉଁଟା ଆରଥରକ ପୂର୍ବଥର 2021ରେ 5,400 ଥିଲା, ଏଥରକ 500 ଟଙ୍କା ବଢ଼ାଇଛନ୍ତି। ପ୍ଲସ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ 50 ଟଙ୍କା ଲେଖାଏଁ ବଢ଼ା ହେଇଛି। ଦେନ୍ ଆପଣ ଡକ୍ୟୁମେଣ୍ଟ ଆପଣଙ୍କ ଫଟୋ ଆଉ ସିଗ୍ନେଚର୍ ରହିତ ଆଉ କିଛି ଲାଗିବନି, ଆପଣମାନେ ଜାଣିଥାନ୍ତୁ ଏତିକି, ହେଲା। ଆଉ ଯେତେବେଳେ ଆପଣଙ୍କର ମାନେ ସବୁ ସକ୍ସେସ୍ ହେଇଯିବ, ସେତେବେଳେ ଆପଣଙ୍କୁ କନଫର୍ମେସନ୍ ଲେଟର୍ ହିଁ ଯିବ ଆପଣଙ୍କର ମେଲ୍କୁ, ହେଲା। କିଛି ଦିନ ସମୟ ମଧ୍ୟରେ ଆପଣ କନଫର୍ମେସନ୍ ପାଇଯିବେ। ଯଦି କନଫର୍ମେସନ୍ ନ ପାଉଛନ୍ତି ତାହେଲେ ଆପଣଙ୍କର ସେଣ୍ଟର୍କୁ ଯାଇକି ବା ଯେଉଁ ଇମେଲ୍ ଅଛି ସେଇଟାରେ ଆପଣ କଣ୍ଟାକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଓଏସ୍ଓ ପିଲାଙ୍କୁ ସ୍କଲାରସିପ୍ ମିଳେ, କିନ୍ତୁ ଯେଉଁ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ଟା ସେଇଟା ଆପଣଙ୍କୁ ମିଳିବନି, ମୁଁ ଏତିକି ବେଳୁ ହିଁ ଆପଣଙ୍କୁ କହିଦେଉଛି, ହେଲା। ଯେଉଁମାନେ ବି ଓଡ଼ିଆ ଭାଇ ଓଡ଼ିଆ ସବଜେକ୍ଟ ନେଇକି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଯଦି ବ୍ୟାସକବି ଫକୀରମୋହନ ସେନାପତି ଆପ୍ଲାଏ କରିବେ ତ ସେଇଟା ରିଜେକ୍ଟ ହେଇଯିବ, ଅଲରେଡ଼ି ହେବନି, କାହିଁକି ମୁଁ ନିଜେ ହିଁ ଆପ୍ଲାଏ କରିଛି, ମୋର ହେଇନି, ହେଲା। ତ ଷ୍ଟେଟ୍ ପୋର୍ଟାଲରେ ଯେଉଁଟା ଆପଣଙ୍କର SC/ST ସ୍କଲାରସିପ୍ ପ୍ରେରଣା ଯେଉଁଟା ଥିଲା ପୂର୍ବରୁ, ଏବେ ନାଁ ଚେଞ୍ଜ ହେଇକି ଆପଣଙ୍କର ଷ୍ଟେଟ୍ ପୋର୍ଟାଲ SC/ST ୱେଲଫେୟାର୍ ଡିପାର୍ଟମେଣ୍ଟ ଯେଉଁଟା ଦେଉଛି ସେଇଟା ଆପଣମାନେ ପାଇଯିବେ, ହେଲା। ତ ଠିକ୍ ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଏଠି ମୁଁ ଏଣ୍ଡ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଓଏସ୍ଓ ବିଷୟରେ ଆଉ କ'ଣ କ'ଣ ଜାଣିବାର ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ରଖୁଛି, ଜୟ ଜଗନ୍ନାଥ।